ଗରିବଙ୍କ ପାଇଁ ଖୁସି ଖବର। ଏଣିକି ଆହାର କେନ୍ଦ୍ରରେ ମିଳିବ ଭାତ ଡାଲମା ସହିତ ଅନ୍ୟ ଆଇଟମ୍। ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, କାରଣ 5 ଟଙ୍କାରେ ପେଟଭରା ଖାଦ୍ୟ ଖାଇବେ ଗରିବ। ସୂଚନା ଅନୁସାରେ, କ୍ୟାପିଟାଲ ହସ୍ପିଟାଲର ଆହାର କେନ୍ଦ୍ର ପରିଦର୍ଶନ କରିଥିଲେ ନଗର ଉନ୍ନୟନ ବିଭାଗର ନୋଡାଲ ଅଫିସର ଏବଂ ଟିମ୍। ଖାଦ୍ୟର ମାନ, ପରିଷ୍କାର ପରିଚ୍ଛନ୍ନତା ଏବଂ ଯେଉଁମାନେ ଖାଦ୍ୟ ଖାଉଛନ୍ତି ସେମାନଙ୍କର ଅସୁବିଧା ଏବଂ ଆବଶ୍ୟକତା ଆଲୋଚନା କରିଥିଲେ। ଏହା ସହିତ ନୋଡାଲ ଅଫିସର କହିଛନ୍ତି, ଏବେ ଲୋକଙ୍କୁ ଭାତ ଡାଲମା ଦିଆଯାଉଛି। ଆଗକୁ କିଛି ନୂଆ ଆଇଟମ୍ ଯୋଡ଼ିବା ପାଇଁ ମଧ୍ୟ ଆଲୋଚନା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସିଲେ ଏହାକୁ କାର୍ଯ୍ୟକାରୀ କରାଯିବ। ବିଶେଷ କରି ବିଭିନ୍ନ ସହରର ପ୍ରମୁଖ ଛକ ସହ ହସ୍ପିଟାଲ, ବସଷ୍ଟାଣ୍ଡ, ରେଳ ଷ୍ଟେସନ ନିକଟରେ ଆହାର କେନ୍ଦ୍ର ଖୋଲିଛନ୍ତି ରାଜ୍ୟ ସରକାର। ନୂଆ ମେନୁରେ କ'ଣ ରହିବ, ଏନେଇ ଗ୍ରାହକମାନଙ୍କ ମନରେ ଉତ୍କଣ୍ଠା ଭରି ରହିଛି। କୁହାଯାଉଛି ଯେ ଭାତ, ଡାଲମା, ଆଚାର ସାଙ୍ଗକୁ ଭଜା କିମ୍ବା ମିକ୍ସ ଭେଜ୍ ଦିଆଯିବ। ଏପରିକି ସପ୍ତାହକୁ 2 ଦିନ ଅଣ୍ଡା ତରକାରୀ ଦିଆଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।